କାହା ସହିତ ତମେ ଚାଟ୍ କରୁଛ? ହଁ କାହାକୁ ମୋ ଫଟୋ ପଠଉଥିଲ? ହଁ କାହାକୁ ମୋ ଫଟୋ ପଠଉନଥିଲି ତମର ମୋ ଫଟୋ ପଠଉଥିଲି। ଆଚ୍ଛା ମତେ କିଛି ଇଣ୍ଟରେଷ୍ଟ ନାହିଁ ଦେখ ଦିଅନ୍ତୁ। ନା ନା ଗ୍ୟାଲେରୀ କରନି ମୋତେ ଇଏଟା ଦେଖାଅ କ୍ୟାମେରା ହ୍ୱାଟ୍ସଆପ୍ରେ ଦେଖାଅ। ହ୍ୱାଟ୍ସଆପ୍ରେ ଡାଇରେକ୍ଟ ଉଠଉଥିଲ ନା? ପଠେଇଛି ନାଇଁ ନା? ଇଏ କିଏ ସଞ୍ଜିତ ବାରିକ? ଆଁ କିଏ ଇଏ ସଞ୍ଜିତ ବାରିକ ନା କିଏ? ଏତେ ଫାଲତୁ ସତରେ ମୁଁ ଜାଣିଥାନ୍ତି ତମେ ଆଉ କେଉଁ ଭଲ କହିଲ? ତମେ ଆଉ କେଉଁ ଭଲ କୁହ? ମୋ ତମ ଉପରେ ପାଇଁ ପଛରେ ଯାଇ କହୁଛୁ କଣ ଲାଗିଛି ମୁଁ ତ ଆପଣଙ୍କୁ ଗାଲି କରିଥିଲି ଆଜି। ତମ ପାଇଁ କଣ ନ କରିଛି କୁହ ଓ ତମେ? ସିରିୟସଲି ଆଚ୍ଛା କିଛି ତୁ କରନି ତମ ବାସ୍ ପାଇଁ? ଏବେ 8 ଲାખ ଦବୁ ମୋ ସହିତ ଡିଭୋର୍ସ କରିବୁ ତୁ ତୋ ବାଟରେ ଯା ମୁଁ ମୋ ବାଟରେ ଦେଖିବା ନେଇକି ତୁ ଦେ ନ ଦେ ବାସ୍ ଡିଭୋର୍ସ କର। ହଁ ମତେ ମୋ ବାଟରେ ଯିବାର ଅଛି ମୁଁ ଅଲରେଡି କୁଆଡେ ଯିବି କଣ ଯିବି ମତେ ସବୁ ପଚାରିଲେଣି ବାସ୍ ମତେ ତୋ ସହିତ ହଦ୍ ସେ ମୁଁ ଏଠୁ ଘୁଞ୍ଚିବିନି ମୋ ବାବା କହିଲେ ମୁଁ ଏଠୁ ଯିବିନି। କଣ ତୁ ହେଇଯାଉ ମୁଁ ଯିବିନି। ଯେମିତି ମୋ ଲାଇଫ୍ ଖରାପ କରୁଛି ମୁଁ ସମସ୍ତଙ୍କ ଲାଇଫ୍ ଖରାପ ହଁ କରିଦେବି। ତୋ ଲାଇଫ୍ ତ ଦେଖେ ତୁ ଦେଖ ହଁ ତୁ ରେ ତୋର ଦେଖେ ତ ଆଗରୁ ଯେମିତି ନିଟ୍ ଥିଲା ଦେଖେ ଆଉ ଚ୍ୟାଲେଞ୍ଜ କରୁଛି ଯା ବେ ହଁ ବିଏଲଜିକେ। ଚାଲ ବେ।